ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ ଆଜି ଏଭଳି ଏକ କଥାବସ୍ତୁକୁ ଉପସ୍ଥାପନ କରିବାକୁ ଯାଉଛି, ଯାହା ଆପଣଙ୍କର ଜୀବନର ଦିଶା ଏବଂ ଦଶାକୁ ବଦଳାଇ ଦେଇପାରିବ। ସେଇ ସୂତ୍ର ଆଜ୍ଞା, ସମ୍ପର୍କର ସୂତ୍ର। ଜୀବନରେ ଛୋଟ ଛୋଟ ମନାନ୍ତର ଆମର ଜୀବାର ମଜାକୁ ଛଡ଼େଇ ନେଇଥାଏ। ତେବେ ଏଇ ଛୋଟ ଛୋଟ ମନାନ୍ତର ଯେପରି ବଡ଼ ରୂପ ଧାରଣ ନ କରେ, ସେଥିପାଇଁ ଆମେ ସର୍ବଦା ସତର୍କ ରହିବା ନିହାତି ଜରୁରୀ। ନଚେତ୍ ଦୀର୍ଘ ଦିନ ଧରି ବାନ୍ଧି ରଖିଥିବା ସମ୍ପର୍କର ଡୋରଟି କ୍ଷଣକ ମଧ୍ୟରେ ଛିଡ଼ିଯିବାର ସମ୍ଭାବନା ଥାଏ। ଏଇଭଳି ସ୍ଥିତିରେ ମାତ୍ର କେଇ ସେକେଣ୍ଡର ଚିନ୍ତାଧାରା ଆମର ଜୀବନର ଦିଶା ଏବଂ ଦଶାକୁ ବଦଳାଇ ଦେଇପାରେ। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ନିଜେ ନିଜକୁ ପ୍ରଶ୍ନ କରିବା ଦ୍ୱାରା ନକାରାତ୍ମକ ମନୋଭାବ ବଦଳିଯାଏ, ସକାରାତ୍ମକ ଭାବନା ପୁଣି ମିଶିବାର ପ୍ରେରଣା ଆମକୁ ଯୋଗାଇ ଦିଏ। ପ୍ରଥମରେ, କିଛି ନ ଭାବି ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ଥରେ ଗଭୀର ଭାବେ ଆପଣ ଶ୍ୱାସଟିଏ ଗ୍ରହଣ କରନ୍ତୁ। ନିଜେ ନିଜକୁ ଭାବନ୍ତୁ, ମୁଁ କ'ଣ ଠିକ୍ କରିଛି ତ? ଏହା ଆପଣଙ୍କର ମସ୍ତିଷ୍କକୁ ଶାନ୍ତ କରିବା ସହ ସମସ୍ୟାର ସମାଧାନର ବାଟ ଦେଖାଇଦେବ। ଦ୍ୱିତୀୟରେ, ନିଜ ଅନୁଭବକୁ ବୁଝିବାରେ ଚେଷ୍ଟା କରନ୍ତୁ। ଆପଣ ଅଭିମାନ କରିଛନ୍ତି କି, ଆହତ ହୋଇପଡ଼ିଛନ୍ତି କି, ନା ସାଥୀଙ୍କ ଉପରେ ଆପଣଙ୍କର କିଛି ଅଭିଯୋଗ ରହିଛି? ଏହା ବୁଝିବା ପରେ ଜାଣିପାରିବେ ଯେ ଆମ ପରସ୍ପର ସହ କିଛି ଆଲୋଚନା କରିଲେ ଏ ସମସ୍ୟାର ସମାଧାନ ହୋଇପାରିବ। ତୃତୀୟରେ, ନିଜକୁ ପ୍ରଶ୍ନ କରନ୍ତୁ, ମାତ୍ରାଧିକ ପ୍ରତିକ୍ରିୟା ପ୍ରକାଶ କରିବା ଦ୍ୱାରା ମୋର କ'ଣ ଲାଭ ହେଲା? ଏଇ କିଛି ସମୟର ଝଗଡ଼ା ଆପଣଙ୍କର ସମ୍ପର୍କ ଉପରେ କିପରି ପ୍ରଭାବ ପକାଇଲା ବା ଆଗକୁ କ'ଣ ପ୍ରଭାବ ପକାଇବାକୁ ଯାଉଛି? ଏଭଳି ସ୍ଥିତିରୁ ଆପଣ କ'ଣ ଶିକ୍ଷା ପାଇଲେ? ଦେଖିବେ, ନିଶ୍ଚିତ ଭାବରେ ସମୟ ଆସିବ, ଆପଣଙ୍କର ଜୀବନଟା ସୁଖମୟ ହେଇଯିବ। ଏଇଭଳି ସୁନ୍ଦର ସୁନ୍ଦର କଥାବସ୍ତୁକୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଅଛି। ଏଣୁ ଆପଣ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।